ଶିଆଳି ବିଚ୍କୁ ଯଦି ଆପଣ ବୁଲିବା ପାଇଁ ଆସୁଛନ୍ତି, ଏଠାରେ ଆପଣ ଭୋଜି ଭାତ ସହ ବୁଲାବୁଲି ମଧ୍ୟ କରିପାରିବେ, ଫ୍ୟାମିଲି ଭୋଜି। ତା ସହିତ ଯଦି ଆପଣ ରାତ୍ରିରେ ରହିବା ପାଇଁ ଚାହୁଁଛନ୍ତି, ସେଠାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ର ସୁବିଧା ମଧ୍ୟ ରହିଛି। ଆପଣମାନେ ନିହାତି ଏଠାକୁ ଆସନ୍ତୁ, ବୁଲାବୁଲି କରିକି ଆପଣ ଯାଇପାରିବେ। ତା ଛଡ଼ା ଏଇ ଜାଗାଟି ଏବଂ ବହୁତ ସୁନ୍ଦର ଜାଗା, ଏଠାରେ ଝାଉଁ ବଣ ସହିତ ଏଠାରେ ଆପଣ ପିକନିକ, ଏପଟେ ବେଳାଭୂମିକୁ ଏପଟେ ଆପଣ ପିକନିକର ତାର ସୁନ୍ଦର ଗୋଟେ ନିଆରା ଅନୁଭବ ଆପଣ ଏଠାରେ ନେଇପାରିବେ ପାଖରେ। ଏବଂ ଏଠାରେ ଗୋଟେ କିଛି ବାଟ ଗୋଟେ 2 କିଲୋମିଟର ବାଟ ଗଲା ପରେ ଅନ୍ଭି ରିଜର୍ଟ ନାମକ ଏଠାରେ ଗୋଟେ ସୁନ୍ଦର ରିଜର୍ଟ ଅଛି। ଆପଣ ସେଠାରେ ମଧ୍ୟ ଯାଇକିନା ରାତିରେ ରହିବା ବୁଲାବୁଲି ଆପଣ ନିଶ୍ଚିନ୍ତ ଭାବରେ ମଧ୍ୟ କରିକି ଆସିପାରିବେ। ନିହାତି ଭାବରେ ଆପଣ ଏ ଜାଗାକୁ ଆସନ୍ତୁ ଏବଂ ଜାଗାକୁ ଆପଣ ଭିଜିଟ୍ କରିକି ଯାଆନ୍ତୁ। ଶିଆଳି ବିଚ୍ ବୁଲିବା ସହିତ ଏଠାରେ ମଧ୍ୟ ହୋଟେଲ ମଧ୍ୟ ଏଠାରେ ଖାଇବା ପାଇଁକି ଆପଣମାନଙ୍କ ମଧ୍ୟ ରହିଛି। ତା ସହିତ ଛୋଟ ମୋଟ ଦୋକାନ ମଧ୍ୟ ରହିଛି, ଆପଣ ଯାହା ଯଦି କୌଣସି ପ୍ରକାର ସ୍ନାକ୍ସ ପ୍ରକାର ଜିନିଷ ଏଇ ଟାଇପ୍ର ଚାହୁଁଛନ୍ତି, ସବୁ ପ୍ରକାର ସୁବିଧା ଏଠାରେ ରହିଛି। ଆପଣଙ୍କର ଖାଇବା ପିଇବା ପାଇଁ କୌଣସି ପ୍ରକାର ଅସୁବିଧା ଏଠାରେ ହେବ ନାହିଁ।